Hello friends, welcome to my channel BS Talks. चक दे भुवनेश्वर, चक दे भुवनेश्वर। आज्ञा हाँ दर्शक बंधु, आमे वर्तमान वर्ल्ड कप हॉकी कथा कहूछु। जो वर्ल्ड कप हॉकी द्वितीय थर पाई आम ओडिशा रे आयोजित हेबाकु जाउछि। सेथिपाई समग्र देशवासी बहुत नियारा ढंगरे सेलिब्रेट करुछंती। तेणुकरी तो ये जो शीतुआ सकाळ रे आम पुराणा भुवनेश्वर बासिंदा पाळुछंती पथोत्सव। चालंतु देखिबा किभଳି भाବରେ ସେମାନେ ପାଳୁଛନ୍ତି ପଥୋତ୍ସବ। अच्छा लगा हो तो जोर से एक बार तालियां हो सबकी। मोटरसाइकेल ऑटो अथवा आम्बुलांस माध्यम पठाई पार्छु। दुर्घटना अचानक आसी थाए से दायी से निजे अथवा ऊपर वाला करामती। दुर्घटना पड़ा व्यक्ति बीपी चेक कर। गाड़ी बस नंबर टाइम के पहुंचे ସମସ୍ତଙ୍କୁ ଆଶୀର୍ବାଦ କରିବେ ଧନ ଧାନ୍ୟର ଭଣ୍ଡାର ବର୍ଷଣ କରିବେ।
गत किसी दिन धरी एक गीतटे बाजुची आ गीतर गोटे गाड़ी आसी छोट पिला छोट पिला कहले भल लगे कि गाड़ी सबला पुराना Habría con yo, habría no yo te yo. प्रथमे आज सबुठू आउ गोटे खबर कहबी এইটিকি মিশাইকি পথ উৎসব হয়ে গলা 100তম আজ এইটি 100 হেলা সেঞ্চুরি এটি সেঞ্চুরি হেলা পছরে রামেশ্বর মহাদেব হল আগের লিঙ্গরাজ মহাপ্রভুଙ୍କ ଦେଉଳ দেখা ହେଉଛି ତେଣୁ ଏକାମ୍ର କ୍ଷେତ୍ରରେ ସଦାବେଳେ ଆଜି ନୁହେଁ ଇତିହାସ ତ କହୁଛି ଆମେ ଏକାଦଶ ଶତାବ୍ଦୀ ମନ୍ଦିର ହେଇଥିଲା ତା ପୂର୍ବରୁ ଆମର ଯେଉଁ ସୁଆସାରୀ ମନ୍ଦିରଠୁ ଆରମ୍ଭ କରି ରାମେଶ୍ୱର ମନ୍ଦିରଠୁ ଆରମ୍ଭ କରି ଯେତେ ସବୁ ପରଶୁରାମେଶ୍ୱର ଶଙ୍କରାଚାର୍ଯ୍ୟ ଆସିଥିଲେ ତେଣୁ ଯେତେଟି ଏଠି ସଂସ୍କୃତି ଭରିଥିଲା ଆମର ମନ୍ଦିର କାରୁକାର୍ଯ୍ୟ ଆମର ଶିଳ୍ପୀମାନେ ଏବଂ ସବୁ ଦ୍ୱିତୀୟ ବାରାଣାସୀ ଆଜି ବହୁତ ବହୁତ ଧନ୍ୟବାଦ ମେୟର ମୋ ଘରରେ ଅଛନ୍ତି ଭଉଣୀ ସୁଲୋଚନା ଦାସ ଏଠି ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି ଶ୍ରୀ ଅନ୍ତନାରାୟଣ ଜେନା ଏଠି ମାନ୍ୟବର ବିଧାୟକ ଆମ ବଡ଼ ଭାଇ ଜଟଣୀର ବିଧାୟକ ଶ୍ରୀ ସୁରେଶ ରାଉତରାୟ ଡେପୁଟି ମେୟର କମିଶନର ସାହେବ ଯେତେ କର୍ପୋରେଟର ଏକାମ୍ରର ଏବଂ ମଧ୍ୟର ଏବଂ ଉତ୍ତରର ଏଠି ବିଭିନ୍ନ ଆମର ସବୁ ଆଗଧାଡ଼ିର ନେତୃବୃନ୍ଦ ସମସ୍ତେ ଏଠି ଅଛନ୍ତି ଏବଂ ବହୁତ ଆଜି ଏଇଠୁ ଦେଖି ଆଖି ଦେଖା ପାଉନି ଏ ମୋଡ଼ ଅଶୋକ ପଣ୍ଡା କହୁଛି ଆପଣମାନେ ନବୀନକୁ ମୋ ଛାଡ଼ି ନୁହନ୍ତି ଛାଡ଼େନି ଆରେ ଆପଣମାନେ ଖୁସି ତ ଅଶୋକ ପଣ୍ଡା ମହୋଦୟ ସାନ ଭାଇ ତମେ ଆମର ମେୟର ବିୟୁଟିଫୁଲ ଡେପୁଟି ମେୟର ଆହୁରି ଚମତ୍କାର ଆମ ଜେନା ବୁନୁ ଜେନା ଆମର ମଧ୍ୟମ କର୍ପୋରେଟର ବୃନ୍ଦ ଓ ମଲ୍ଲିପୂର୍ଣ୍ଣା କମିଶନର 64 ଡେପୁଟି କମିଶନର ସର୍ଜନ ମଣ୍ଡଳୀ ମୁଁ ପ୍ରକୃତରେ ଅଶୋକ ପଣ୍ଡା 100% ଖୁସି ଆଜି ପଥଯାତ୍ରାରେ ଇଏ 100ତମ ମେୟର ମହୋଦୟ ଧନ୍ୟବାଦ ଦେବି ଗୋଟାଏ ଜାଗାରେ ସବୁବେଳେ ହେଉଥିଲା 99 ଥର କୋଉଠି ରାମ ମନ୍ଦିର ଆଗରେ 98 ଜଣ ହଁ ସେ ଯାଉ ଦୁଇଥର ଚେଞ୍ଜ କଲ ତମେ ଗୋଟେ ନିର୍ବାଚନ ମଣ୍ଡଳୀ ଆଜି ଆମ ଏକାମ୍ର ଭାଗ୍ୟ ଅଶୋକ ପଣ୍ଡାଙ୍କ ପାଇଁ ଅଶୋକ ପଣ୍ଡା ତମେ ରେଡି ଖାଲି ମିଛରେ କହୁଛ ସମସ୍ତେ ଆମେ ତମ ପଛରେ ସମସ୍ତେ ତମେ ଆରେ ସେତେବେଳେ ଗୋଟାଏ ହାଇସ୍କୁଲ BM ହାଇସ୍କୁଲ କ୍ୟାପିଟାଲ ହାଇସ୍କୁଲ ନଥିଲା ଇଏ ଜଙ୍ଗଲ ଥିଲା କମିଶନର ମହୋଦୟ ଆମେ ପଢୁଥିଲୁ ସାଢ଼େ ଯିବାଟି ଏତେ ଲୋକ କାହିଁ ହେଇছে କହିଲ କେବଳ ଗୀତ ନାଚ ଦେଖିବା ପାଇଁ ହଁ ନା ନାହିଁ ସତ କୁହ ଭାଇ
अनुरोध करने चाहबू मंचर स्थित समस्त डिग्निटरीज फ्लैग ऑफ करी आज डे को निश्चित भाव मेमोरेबल करेंगे। मु अनुरोध करी समस्त डिग्निटरीज माने फ्लैग ऑफ करी आज ये कार्यक्रम को सफलगामी करेंगे। गोटे जोरदार ताली जाओ तो एवरीवन चला लड़कों के दिलों में तू आग लगा दे मेरी फायर नकली से नकल कर जब देखे हमें झूठी गलत तेरे नखरे पे गलत तेरे चलते मेरा नहीं तो 10-12 लड़के तो मार ही देती होगी तो दिन में